ଏଠି ବସିଛ ସବୁ ଆପଣ ମାନ ଆରମ୍ଭ ହେଇଗଲା ଭଜନ ସନ୍ଧ୍ୟା ଓଙ୍କାର ଆଉ ଭିଡ଼ିଓ କଣ୍ଟେଣ୍ଟ गीत माध्यम विनती भौणी आपको दर्शाइले आसतु परवर्ती गीतटी अनुष्ठान परवर्ती कंठशिल्पी चंद्रमोहन जे कि मयूरभंज जिलार अच्छा चंद्रमोहन उपस्थित समस्त
ପୃଷ୍ଠକୁ ଆଣିଥାଏ। ତାର ଋଣ ଯଦି ଆମେ 7 ଜନ୍ମ ଭଳି ଚେଷ୍ଟା କରିବା ସୁଝିବା ପାଇଁ ଆମେ କେବେ ସୁଝି ପାରିବାନି। ସେଥିପାଇଁ ଇଂଲିଶରେ ପ୍ରବାଦ ଅଛି, ମଦର୍ସ ଡେଥ୍ ଇଜ୍ ଅଲୱେଜ୍ ଅନରିପେବଲ୍। ମଦର୍ସ ଡେଥ୍ ଇଜ୍ ଅଲୱେଜ୍ ଅନରିପେବଲ୍। ଅର୍ଥାତ୍ ମାର ଋଣ କେବେ ସୁଝି ହେବ ନାହିଁ। ଆସନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀ ଅନୁଷ୍ଠାନର କଣ୍ଠଶିଳ୍ପୀ ମିନତୀ ଭଉଣୀ। ମେଲୋଡି ପ୍ରୋଗ୍ରାମ ଆରମ୍ଭ ହୋଇଛି। ମିନତୀ ଭଉଣୀ ଆମର କଣ୍ଠଶିଳ୍ପୀ ଦର୍ଶକ ଭିଡ଼ କଣ୍ଠଶିଳ୍ପୀ ଆସିଛନ୍ତି ନୂଆସାହି ଗ୍ରାମ।